ତାଙ୍କର ସାର୍ ହେଉଛି ବ୍ରେନ୍ରେ ପାଣି ଜିମିଛି ଆଉ ଟ୍ୟୁମର୍ ହେଇଛି। ମୋ ଝିଅ 18 ବର୍ଷର। ମୁଁ ଚାହୁଁଛି ମୋ ଝିଅ ଭଲ ହେବା ପାଇଁ। ମୋ ପାଖରେ ଏତେ ଅର୍ଥ ବି ନାହିଁ, ମୋ ଝିଅକୁ ଭଲ କରିଲା ଭଳି ମୋ ପାଖରେ ସମ୍ବଳ ନାହିଁ। ମୁଁ ଦିନ ମଜୁରିଆ ଲୋକ, ଖଟିଲେ ଖାଉଛି, ଜମିବାଡ଼ି ସେମିତି କିଛି ମୋ ପାଖରେ ନାହିଁ, 2-4 ଗୁଣ୍ଠ ଜମି ସବୁ। ମୁଁ ଲୋକଙ୍କୁ ଅନୁରୋଧ କରୁଛି, ଓଡ଼ିଶାବାସୀଙ୍କୁ, ସରକାରଙ୍କୁ ଅନୁରୋଧ କରୁଛି, ମୋ ଝିଅ ପାଇଁ କିଛି ସାହାଯ୍ୟ କରନ୍ତୁ, ମୋ ଝିଅ ଭଲ ହେଉ, ଏତିକି ମୋର ପ୍ରାର୍ଥନା କରୁଛି ମୁଁ ସମସ୍ତଙ୍କ ପାଖରେ। ଆୟୁଷରେ ରହିଛି ଝିଅ ଆଉ ଚାହୁଁଥିଲି ଆମେ ସରକାର ଏଠୁ କିଛି ସାହାଯ୍ୟ ପାଇଲେ ଆମେ ଝିଅକୁ ଆମେ ଅପରେସନ୍ କରିକି ଆମେ ନୂଆ 5 ଲକ୍ଷ ଟଙ୍କା କହୁଛନ୍ତି ମାନେ ଦିଅ, ଆମେ ଭଲ ହେଇଯିବେ ବୋଲି ଆମେ ଚାହୁଁଛୁ। ସରକାର ପୂରରୁ କିଛି ସାହାଯ୍ୟ ପାଇଲେ ଆମ ଝିଅର ନୂଆ ଜୀବନଟାକୁ ଆମେ ଫେରିପାରିବୁ।